ସାରୁ ଏକ କନ୍ଦଜାତୀୟ ଫସଲ। ଏହା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଓ ଓଡ଼ିଶା ଆଦି ରାଜ୍ୟମାନଙ୍କରେ ବହୁଳ ଭାବରେ ଚାଷ କରାଯାଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେଲେ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ କୃଷକ ଏହାକୁ ଅର୍ଥକାରୀ ଫସଲ ରୂପରେ ଚାଷ କରିଥାଏ ଏବଂ ବର୍ଷସାରା କିସମ ଅନୁସାରେ ସାରୁ ଲଗେଇଥାଏ। ପ୍ରତ୍ୟେକ ଦିନ ଖାଦ୍ୟରେ ସାରୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡାଲମା, ତରକାରୀ, ଭଜା ଇତ୍ୟାଦିରେ ବିନା ସାରୁରେ ରନ୍ଧାର ସ୍ୱାଦ ଅନୁଭବ କରିହୁଏନି। ବ୍ୟବସାୟିକ ଦୃଷ୍ଟିକୋଣରୁ ବିଚାର କଲେ ସାରୁ ଚିପ୍ସ ସବୁ ବୟସର ଲୋକଙ୍କ ପାଇଁ ଏକ ଆଦରଣୀୟ ତଥା ପାଟି ସୁଆଦିଆ ଖାଦ୍ୟ ଭାବରେ ଆଦୃତ। ଏହାକୁ ଛାଡ଼ିଦେଲେ ସାରୁର କଅଁଳିଆ ପତ୍ରକୁ ଶାଗ ଭାବରେ ଓ କେତେକ ସ୍ଥାନରେ ଚଟଣି ଏବଂ ଖଟା ଭାବରେ ପ୍ରସ୍ତୁତ କରି ଖିଆଯାଏ। ସାରୁର ମୁଣ୍ଡାକୁ ମଧ୍ୟ ବିଭିନ୍ନ ବ୍ୟଞ୍ଜନ ଉପଯୋଗୀ ଭାବରେ ବ୍ୟବହୃତ ହୋଇଥାଏ। ସାରୁ ଏପରି ଏକ ଫସଲ ଯାହା ଖାଲ ଜମିରୁ ଆରମ୍ଭ କରି ଉଚ୍ଚ ଜମି, ମଧ୍ୟମ କିସମର ଜମି ଇତ୍ୟାଦିରେ ଲଗାଯାଇଥାଏ। ସାରୁ ଅଲଗା କନ୍ଦ ଫସଲଠାରୁ ଅଧିକ ପ୍ରୋଟିନ୍ ଯୁକ୍ତ। ଯେଉଁ ସାରୁ ଯେତେ ଲାଳୁଆ ଲାଗିବ, ସେଥିରେ ସେତେ ପରିମାଣରେ ପ୍ରୋଟିନ୍ ପରିଲକ୍ଷିତ ହୋଇଥାଏ। ସାରୁ ଅମଳ ପରେ ସାଧାରଣ ତାପମାତ୍ରାରେ 2ରୁ 3 ମାସ ଯାଏ ସାଇତି ରଖି ହୋଇଥାଏ। ଟମାଟୋ, କୋବି, ଆଳୁ ଇତ୍ୟାଦି ପନିପରିବାକୁ ରଖିବା ପାଇଁ ଯେଭଳି ଶୀତଳ ଭଣ୍ଡାରର ଆବଶ୍ୟକତା ଥାଏ, ସାରୁ ଅମଳ ପରେ ସେଭଳି ବିଶେଷ ଧ୍ୟାନ ଦେବାକୁ ପଡ଼ିନଥାଏ। ସାଧାରଣତଃ ସାରୁକୁ ନ ଖୋଳି ମାଟି ଭିତରେ ଛାଡ଼ିଦେଲେ ମଧ୍ୟ ଏହା ମାଟି ତଳେ ସାଇତି ହୋଇ ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। ଏଥିରେ କିଛି ବି କ୍ଷତି ହୁଏନି। ଏହାକୁ ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି ଖାଇନଥାନ୍ତି। ସାରୁ ପତ୍ରକୁ ସାଧାରଣ ଭାବରେ ପତ୍ରପୋଡ଼ା ରୋଗ ଭଳି ଏକ ରୋଗ ଦେଖାଦେଇଥାଏ। ସାରୁ ଚାଷ ଏକ ଉନ୍ନତମାନର ଚାଷ। ଯେକୌଣସି ପରିସ୍ଥିତିରେ, ଯେକୌଣସି ଅଭାବରେ ସାରୁ ନିହାତି ତରକାରୀରେ ଉପସ୍ଥିତ ନ ରହିଲେ ଏହାର ବିଶେଷତ୍ୱକୁ ଅନୁଭବ କରିହୁଏନି କି ଖାଦ୍ୟର ମଜାକୁ ଲୋକମୁଖରେ ବାଣ୍ଟି ହୁଏନି।